ଦୁର୍ଗମର ସିଡ଼ି ଚଢ଼ିପାରୁନି ବିକାଶ, ଅପହଞ୍ଚ ଇଲାକାରେ ପହଞ୍ଚିପାରୁନି ଯୋଜନା, ଶିକ୍ଷା ସ୍ୱାସ୍ଥ୍ୟ ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ଉପାନ୍ତ ତଥା ଦୁର୍ଗମ୍ୟ ଓଡ଼ିଶାରେ ବାଟ ହୁଡ଼ୁଛି ଯୋଜନା, ମାଳମାଳ ଯୋଜନା ତ ହେଉଛି ମାତ୍ର ଗାଁକୁ ଆଜି ବି ନାହିଁ ରାସ୍ତା, ଖରାପ ରାସ୍ତା ଯୋଗୁଁ ଆସିପାରୁନି ଆମ୍ବୁଲାନ୍ସ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିଆପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ମସିଣାକାଟି ଗାଁର ଦୃଶ୍ୟ। ବର୍ଷ ପରେ ବର୍ଷ ଯାଉଛି, ପ୍ରତିଶ୍ରୁତି ମିଳୁଛି ରାସ୍ତା ପାଇଁ, ସରକାର ପରେ ସରକାର ଯାଉଛି, ମାତ୍ର ବଦଳୁନି ଚିତ୍ର। ସେହି ସମାନ ଦୃଶ୍ୟ ଏବେ ବି, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ। ଏଇ ତ ପାଣିଟା ହେଉଛି ମେନ୍ ସମସ୍ୟା, ତା ଛଡ଼ା ରାସ୍ତାଘାଟ, ଭତ୍ତା, ବିଧବା ଭତ୍ତା, ସୋଲର ଲାଇଟ୍ କିଛି ନାହିଁ ଏଠି। ଯେତେ ଯାହା କହିଲେ ବି କିଛି ସରକାର ଆମକୁ ମନେ ହେଉଛି ସୁବିଧା ସୁଯୋଗ କରୁନାହାନ୍ତି। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛେ, ଛୋଟ ଛୋଟ ଛୁଆ ଆମର ନେଇକିନା ଆମେ ଯାଉଛେ 2 କିଲୋମିଟର ଦୂରିଆ ପାଣି ଆଣତେ। ସରକାରକୁ ସାର୍ କ'ଣ କହିବେ, ଏଇ ପାଣିଟା ଆମର ଯଦି ଦୂର କରିଦେଇଥାଏ ପାଣି ସମସ୍ୟାଟା, ଆମେ ସବୁ ଗ୍ରାମବାସୀ ତାଙ୍କ ପାଖରେ ଉପକୃତ ହୋଇଥାନ୍ତେ ଆଉ କ'ଣ। ଆମର ମେନ୍ ସମସ୍ୟା ହେଉଛି ପାଣି ସମସ୍ୟା। ଆମ ଗାଁରେ ନଳକୂପ ନାହିଁ, ଏଠି ବହୁତ ଘର ଅଛନ୍ତି, ବହୁତ ପରିବାର ଅଛନ୍ତି, ଗୋଟେ ନଳକୂପ, ଆଉ ଆମେ ବହୁତ ଦୂରକୁ ଯାଉଛି ପାଣି ପାଇଁ, ଗୋଟେ ନଳକୂପରେ ପାଣି ଠିକ୍ସେ ଆସୁନି, ବାହାରୁନି, କାଦୁଅ ପାଣି ବାହାରୁଛି, ଗୋଳିଆ ପାଣି ସମସ୍ୟା ତ ବହୁତ ରହିଛି। ପାଣି ସମସ୍ୟା, ରାସ୍ତା ସମସ୍ୟା, ବିଜୁଳି ସମସ୍ୟା, ଏମିତି ବହୁତ ସମସ୍ୟା ରହିଛି। ପିଇବା ପାଣି ପାଇଁ ଯିବାକୁ ପଡ଼ୁଛି 2 କିଲୋମିଟର। ଗାଁରେ 200ରୁ ଅଧିକ ଲୋକ ବସବାସ କରୁଛନ୍ତି, ମାତ୍ର ପାଣି ପାଇଁ ଗ୍ରାମବାସୀଙ୍କୁ 2 କିଲୋମିଟର ଯିବାକୁ ପଡ଼ୁଛି। ସବୁଠୁ ଦୁଃଖର କଥା, 2 ବର୍ଷ ହେବ ଗାଁକୁ ବିଦ୍ୟୁତ ସଂଯୋଗ ଠପ୍ ହୋଇପଡ଼ିଛି, ଟ୍ରାନ୍ସଫର୍ମ ଚାର୍ଜ ନ ହେବାରୁ ପହଞ୍ଚି ପାରୁନି ବିଜୁଳି, ଫଳରେ ଅନ୍ଧାରରେ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ପାଣିର ସମସ୍ୟା ବହୁତ ଅସୁବିଧା, ଗୋଟେ ଯଦି ସୋଲର ବସିଲା ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛି। ଗୋରୁ ଛେଳି ମଣିଷ ସମସ୍ତେ 2 କିଲୋମିଟର ଯାଉଛି ପାଣି ଆଣତେ, ଗୋଟେ କୂଅ, ଗୋଟେ କୂଅରୁ ନଳକୂପରୁ ପାଣି ପିଇବା ପାଇଁ କାଦୁଅ ପାଣି ସବୁ ବାହାରୁଛି। ତାପରେ ଆମ ରାସ୍ତା ବି ଗୋଟେ ମେନ୍ ରୋଡ଼ରୁ ଗାଁ ଭିତରକୁ ଆସିବା ପାଇଁ ଆମ୍ବୁଲାନ୍ସ ବି କିଛି ଆସିପାରୁନି, ସବୁ ଅସୁବିଧା। ଇଲେକ୍ଟ୍ରି ଭତ୍ତା, ଇଲେକ୍ଟ୍ରି ଗୋଟେ ଯଦି ଟ୍ରାନ୍ସଫର୍ମର ବସିଲା ତାହେଲେ ସେଇଟା 3 ବର୍ଷ ହେଲାନି, ତା'ର ମରାମତି କିଛି ହେଇନି, ଟ୍ରାନ୍ସଫର୍ମର ବସିଛି ଚାର୍ଜ ବି ନାହିଁ, ଟ୍ରାନ୍ସଫର୍ମରଟା ବି, ଆଉ ରାସ୍ତା ବି, ଭତ୍ତା ପାଇଁ ଏଇ ପାଣି ସମସ୍ୟା ବି, ପାଣି ସମସ୍ୟା ବହୁତ ଅସୁବିଧା। ପାଣି ପାଇଁ ଲୋକ ପାଣି ନହେଲେ ବଞ୍ଚିପାରିବେନି, ତେଣୁକରି ସେଇପାଇଁ ଆମେ ସରକାରକୁ କହୁଛି ପାଣି ଟିକେ ସମସ୍ୟା ଶୀଘ୍ର ହେଲେ ଭଲ ହୁଅନ୍ତା। ଯୋଜନା ଗ୍ରାମବାସୀଙ୍କ ପାଇଁ 7 ସପନ, ବିକାଶର ପଥି ଭିତରେ ହଜିଯାଇଛି ମସିଣାକାଟି ଗାଁର ଭାଗ୍ୟ। କେବେ ପହଞ୍ଚିବ ମୌଳିକ ସୁବିଧା, କେବେ ଗ୍ରାମବାସୀ ପାଇବେ ହକ୍, ତାହା ଏବେ ବଡ଼ ପ୍ରଶ୍ନ। ନା ଏମାନଙ୍କ ପାଖରେ ପହଞ୍ଚିପାରିଛି ପାନୀୟ ଜଳର ସୁବିଧା, ନା ଏମାନେ ପାଇପାରିଛନ୍ତି ଆବାସ ଯୋଜନାରେ ଘର, ନା ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା। ସରକାର ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ, କ'ଣ ପାଇଁ ଏମାନଙ୍କୁ ପ୍ରଶାସନର ଅଧିକାରୀମାନେ ଏତେ ଅଣଦେଖା କରୁଛନ୍ତି? ବାକି ରହିଲା ଦେଖିବା ପାଇଁ କେବେ କେଉଁଦିନ ପ୍ରଶାସନର ଅଧିକାରୀମାନେ ଏଇ ଗ୍ରାମରେ ପହଞ୍ଚିବେ ଏବଂ ଏମାନଙ୍କର ସମସ୍ୟାକୁ ଦୂର କରିବେ। ମୋରଡ଼ା ନିର୍ବାଚନ ମଣ୍ଡଳୀ ମସଣାକାଟି ଗ୍ରାମରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।